ମୁଁ ତାହେଲେ କ'ଣ ଆଜି କରିବେ? ଆଜି ନାମାଙ୍କନ ଦାଖଲ କଲି ଲୋକସଭା ପ୍ରାର୍ଥୀ ଭାବରେ, ପ୍ରାର୍ଥୀପତ୍ର ଦାଖଲ କରିଛି। ବିଜେପି ସମର୍ଥନ ରହିଲା ଆପଣଙ୍କୁ? ସେଟା ସମୟ କହିବ, ସମୟ କହିବ, ସମୟ କହିବ, ସମୟ କହିବ ପ୍ଲିଜ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା ଆଉ ପୁଣି ହିନ୍ଦୀ କଣ? ଆପଣଙ୍କ ପାଖରେ କୁହାଯିବ ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।